Here we go, 3, 2, 1. ଆମେ ଷଷ୍ଠୀଠାରୁ ଆରମ୍ଭ କରିବୁ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଚାରି ଦିନ କରିବୁ। ଆମର ଯେଉଁ ଉପରେ କ୍ରାଉନ୍ ହଲ୍, ଏୟାର କଣ୍ଡିସନ କ୍ରାଉନ୍ ହଲ୍ 12,000 ସ୍କୋୟାର ଫିଟ୍ର ଅଛି, ସେଠି ଦାଣ୍ଡିଆ ନାଚ ହେବ, ଆର୍ଟିଷ୍ଟ ମାନେ ରହିବେ, ଡ୍ୟାନ୍ସର୍ସ ରହିବେ। ଆଉ ଆମେ ତଳେ ଏ ଯେଉଁ ହଲ୍ରେ ଆମେ ଅଛୁ, ଏଠି ଆମେ ଫୁଡ଼୍ ଷ୍ଟଲ୍ସ ଲଗାଇବୁ। ଏଠି ସମସ୍ତେ ଆସିକରି ଆମର ଉପରେ 600-700 ଲୋକ ଆରାମରେ ଡ୍ୟାନ୍ସକୁ ପାର୍ଟିସିପେଟ୍ କରିପାରିବେ। ଏଣ୍ଟ୍ରି ଫି 1,000 ରୁପିଜ୍, 1500 ଅଛି ଫର୍ଷ୍ଟ ଟାଇମ୍, ଷ୍ଟାଗ୍ 1500 ଆଣ୍ଡ କପଲ 2000 ରୁପିଜ୍, ଆଣ୍ଡ ଫ୍ୟାମିଲି ଫର୍ 4 ଆୱର୍ସ 4000। ଯେତିକି ବି ରେନାଉଣ୍ଡ ଓଲିଉଡ୍ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ଆମ ସାଙ୍ଗରେ ଏଇ ଚାରି ଦିନ ରହିବେ ଆମ ସଙ୍ଗୀତ ହେଲେ। କିନ୍ତୁ ଯେତେ ବି ରେନାଉଣ୍ଡ ଆର୍ଟିଷ୍ଟ ଅଛନ୍ତି, ବିଙ୍ଗ ନାଭିଆ ଜୟତି ହଉ, ସୋନମ ଦାସ ହୁଅନ୍ତୁ, ସ୍ୱୟଂ ହୁଅନ୍ତୁ, ଯେତିକି ବି ସିଙ୍ଗର୍ସ ଅଛନ୍ତି ଆମର ଓଲିଉଡ୍ରେ ଆପଣ ଦେଖି ଆସୁଛନ୍ତି, ସେମାନେ ଆମ ସହିତ ଏଇ ଚାରି ଦିନ ଯାକ ରହିବେ। ପ୍ଲସ୍ ଭଲ କାଲକାଟାରୁ ୟା ବାହାରୁ ଆମର ଡାନ୍ସର ବି ରହୁଛନ୍ତି ଯେଉଁମାନେ ଏଣ୍ଟରଟେନ୍ କରିବେ ଇନ୍ ଗର୍ବା ଷ୍ଟାଇଲ। ତାପରେ ଆମର ଫେମସ୍ ଆଙ୍କର୍ସ, ଟିଭି ଶୋଜ୍ ଆଙ୍କର୍ସ, ସେଲିବ୍ରିଟି ଆଙ୍କର୍ସ ସେମାନେ ସବୁ ଅଛନ୍ତି ଏଇ ଚାରି ଦିନ ଯାକ ଆମ ସାଙ୍ଗରେ। ଆଣ୍ଡ ଭଲ ଭଲ ବଡ଼ ପର୍ସନାଲିଟିଜ୍ ବି ଅଛନ୍ତି, ଯେମିତି ଲାଇକ୍ ୟୁ ନୋ ୱି ଆର୍ ଅଲ୍ସୋ ଇନ୍ଭାଇଟେଡ୍। ଆମର ଏଇଟା 6:30 PM ଅନୱାର୍ଡ ଷ୍ଟାର୍ଟ ହେଇଯିବ, ୱି ୱିଲ୍ ଓପନ୍ ଦ ଗେଟ୍ ଫ୍ରମ୍ 6:30 PM ଅନୱାର୍ଡ ଆଣ୍ଡ ଇଟ୍ ୱିଲ୍ କଣ୍ଟିନ୍ୟୁ ଟିଲ୍ 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।